ଏ କଥା ଶୁଣ, ତୁମେ ଯେତେବେଳେ ମୁଁ ପାରିବିନି କହୁଛ, ସେତେବେଳେ ଅନ୍ୟ କେହି ତୁମ ଭଳି ଲୋକ ସେଇ କାମକୁ ମୁଁ ନିଶ୍ଚୟ ପାରିବି କହି ଛାଡିବା ବନ୍ଦ କରୁଛି। ଜୀବନ କାହାକୁ ଅପେକ୍ଷା କରେନି, ତୁମେ ଅପେକ୍ଷା କରୁଛ। ମନେ ରଖ, ସକ୍ସେସ୍ ଜିନିୟସ୍ ଲୋକମାନଙ୍କର ନୁହେଁ, ସକ୍ସେସ୍ କନସିଷ୍ଟେଣ୍ଟ ଥିବା ଲୋକଙ୍କର। ବହୁତ ଲୋକ ସପନ ଦେଖୁଛନ୍ତି, କମ ଲୋକ ଲଢନ୍ତି, ଏବଂ ତୁମେ ମଧ୍ୟ ସେଇ ଲୋକ ଯିଏ ଅଧା ରାସ୍ତାରେ ବନ୍ଦ କରିଦଉଛ। ତୁମ ପେନ୍, ତୁମ ଷ୍ଟ୍ରଗଲ, ତୁମ ଶାନ୍ତିର ସଫରିଂ ସବୁ ତୁମକୁ କିଛି ଶିଖାଉଛି। ଦୁନିଆ ଡାଉଟ୍ କରିବ, କିନ୍ତୁ ତୁମେ ଚାଲିଥାଅ। ଜୀବନର ଖେଳ ସରଳ, ଯେଉଁମାନେ ରହୁନାହାନ୍ତି ସେମାନେ ଲାଷ୍ଟକୁ ୱିନର ହେଉଛନ୍ତି। ତୁମେ ଆଜି ଯେତେ ପଦକ୍ଷେପ ନେଉଛ, ସେଇଟା ଫ୍ୟୁଚରରେ ତୁମ ଅସମ୍ଭବକୁ ସମ୍ଭବ ହୋଇପାରିବା ସାହାଯ୍ୟ କରିବ। ମନେ ରଖ, ଯେତେବେଳେ ତୁମେ ଛାଡ ଦେଉନାହଁ, ଜୀବନ ତମ ପଥରୁ ପଛକୁ ହଟିଯାଏ, ତାହେଲେ କୁହ, ଆଜି ମଧ୍ୟ ବସିଥିବ? ନା ତୁମେ ଆଉ ମତେ ପ୍ରମାଣ କରିବ ଯେ ତୁମେ ବଞ୍ଚିବାକୁ ନୁହଁ, ଜିତିବାକୁ ଜନ୍ମ ହୋଇଛ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ତଳେ ମତେ କମେଣ୍ଟରେ ପ୍ରମାଣ କରିବେ।